ଏ ସପ୍ତାହ କିପରି କଟିବ ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ମନରେ ନୂଆ ନୂଆ ବିଚାର ସମାବେଶ ହେବ। ପ୍ରୟାସର ଭଲ ପରିଣାମ ପାଇବେ। ପ୍ରସାଧନ ଦୋକାନୀଙ୍କର ଉନ୍ନତି ହେବ। ଅଫିସରେ ପୂର୍ବାପେକ୍ଷା ଅଧିକ କାମ କରିବାକୁ ପଡ଼ିପାରେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଭଲ କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିବ। ରାଜନୀତିକ ନେତାଙ୍କର ସମାଜରେ ଭାବମୂର୍ତ୍ତି ଭଲ ରହିବ। କୋର୍ଟ କଚେରୀ ମାମଲାରେ ଭଲ ଖବର ପାଇବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ପରିବାରରେ ଖୁସିର ବାତାବରଣ ବଜାୟ ରହିବ। ଛାତ୍ରଛାତ୍ରୀ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ପ୍ରତି ଠିକ୍ ରୂପେ ଧ୍ୟାନ ଦିଅନ୍ତୁ। ବୃଷ ରାଶି, ଆତ୍ମବିଶ୍ୱାସ ମଜବୁତ ବଜାୟ ରହିବ। ପୁରୁଣା ବିଚାରକୁ ଛାଡ଼ି ନୂଆ ବିଚାର ଗ୍ରହଣ କରିବେ। ଅପ୍ରତ୍ୟାଶିତ ଧନ ମିଳିପାରେ। ବ୍ୟବସାୟରେ କାର୍ଯ୍ୟର ପ୍ରତିଷ୍ଠା ଓ ଖ୍ୟାତି ମିଳିବ। ସରକାରୀ ଚାକିରିଆଙ୍କ ଲାଗି ସମୟ ଉତ୍ତମ। ସହକର୍ମୀଙ୍କର ପୂରା ସହଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ଦଳରେ କୌଣସି ବଡ଼ ଦାୟିତ୍ୱ ମିଳିବ। କୃଷିଜୀବୀଙ୍କ ଲାଭ ମିଳିପାରେ। ଧାର ନେବା ଦୂରରୁ ନିବୃତ୍ତ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ପ୍ରସନ୍ନତା ରହିବ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗିବ। ସ୍ୱାସ୍ଥ୍ୟ ଭଲ ପାଇଁ ପ୍ରତିଦିନ ଯୋଗାସନ ଓ ବ୍ୟାୟାମ କରନ୍ତୁ। ମିଥୁନ ରାଶି, କାରବାରର ବୃଦ୍ଧି ଲାଗି ସମୟ ଭଲ। ବ୍ୟବସାୟରେ ଡିଲ୍ ପାଇଁ ଓଡ଼ିଶା ବାହାରକୁ ଯିବେ। ଚାକିରିଜୀବୀ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ। ରାଜନୀତିକ ନେତାମାନେ ଲାଗି ସମୟ ବହୁତ ଭଲ। ଆପଣଙ୍କର ଆକର୍ଷକ କଥାବାର୍ତ୍ତା ଅନ୍ୟମାନଙ୍କୁ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିବ। ମଧୁର ଭାଷାର ନିଜର କାମ ଅନ୍ୟମାନଙ୍କ ଦ୍ୱାରା କରାଇ ନେବେ। ଆୟ ବ୍ୟୟରେ ସମନ୍ୱୟ ବଜାୟ ରହିବ। ନବବିବାହିତ ଦମ୍ପତି ରମଣୀୟ ସ୍ଥାନକୁ ଭ୍ରମଣ ଯିବା ପାଇଁ ଯୋଜନା କରିବେ। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ମନ ଲାଗିବ। ସ୍ୱାସ୍ଥ୍ୟରେ ଲାଗି ରହିଥିବା ସମସ୍ୟାରୁ ଆରାମ ପାଇବେ। କର୍କଟ ରାଶି, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସମୟ ଭଲରେ କଟିବ। ବ୍ୟବସାୟରେ ସଫଳତାର ଶିଖର ଛୁଇଁବେ। ଅଫିସରେ ସତର୍କ ରହିବାକୁ ହେବ। କଠିନ ପରିସ୍ଥିତିରେ ବନ୍ଧୁ ସାହାଯ୍ୟ କରିବେ। ଚାକିରି ଖୋଜୁଥିବା ଯୁବକଙ୍କୁ ଭଲ ଚାକିରି ମିଳିପାରେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ସାମାଜିକ ସ୍ତରରେ ଲୋକପ୍ରିୟତା। କବିମାନେ କବିତା ପାଠ କରିବାର ସୁଯୋଗ ପାଇବେ। ବୈବାହିକ ଜୀବନରେ ସୁଖ ବୃଦ୍ଧି ହେବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ସାଥୀଙ୍କ ପାଇଁ କିଛି ବିଶେଷ କରିବେ। ଛାତ୍ରଛାତ୍ରୀ ଅନଲାଇନରେ କିଛି ଶିଖିବା ଲାଗି ମନସ୍ଥ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶି, ନୂଆ କାମ କରିବା ଲାଗି ଉତ୍ସୁକ ରହିବେ। ଆପଣଙ୍କ ବିଚାର ଆଗକୁ ନ ବଢ଼ାଇବା ପାଇଁ ଚେଷ୍ଟା କରାଯାଇପାରେ। ବ୍ୟବସାୟ କାମରେ ଅନୁକୂଳତା ବଜାୟ ରହିବ। ଆର୍ଥିକ ସ୍ଥିତି ପୂର୍ବାପେକ୍ଷା ମଜବୁତ ହେବ। ଅଫିସରେ କାର୍ଯ୍ୟଭାର ବୃଦ୍ଧି ହୋଇପାରେ। ରାଜନୀତିକ ନେତାଙ୍କ ପାଇଁ ସମୟ ଉତ୍ତମ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦୁଇଗୁଣା କରିଦେବ। ବୈବାହିକ ସମ୍ବନ୍ଧରେ ଉତ୍ସାହ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ଆମୋଦ ପ୍ରମୋଦ ପାଇଁ ବଢ଼ିଆ ସୁଯୋଗ ପାଇବେ। ଛାତ୍ରଛାତ୍ରୀ ଶିକ୍ଷକଙ୍କର ପୂରା ସହଯୋଗ ପାଇବେ। ସ୍ୱାସ୍ଥ୍ୟ ପୂର୍ବାପେକ୍ଷା ଭଲ ହେବ। କନ୍ୟା ରାଶି, ପୁରୁଣା ଚିନ୍ତା ସମାପ୍ତ ହେବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ନିଜ ପରିଶ୍ରମରେ ଭଲ ପରିଣାମ ପାଇବେ। ବ୍ୟବସାୟ କାମରେ ବଡ଼ ସହରକୁ ଯାଇପାରନ୍ତି। ଚାକିରିରେ କୌଣସି କାମକୁ ନେଇ ପ୍ରଶଂସା ହେବ। ବୟସ୍କ ବ୍ୟକ୍ତିମାନେ ଉଜ୍ଜଳ ଭବିଷ୍ୟତକୁ ନେଇ ଚିନ୍ତନ ମନ୍ଥନ କରିବେ। ରାଜନୀତି କ୍ଷେତ୍ରରେ ଲୋକମାନେ ଭଲ ଢଙ୍ଗରେ କାମ କରିବାକୁ ଚେଷ୍ଟା କରିବେ। ଜୀବନସାଥୀଙ୍କ ସହିତ ପ୍ରେମ ବଜାୟ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ସମ୍ବନ୍ଧରେ ମିଷ୍ଟତା ବଢ଼ିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ଓ ଖାଦ୍ୟପାନୀୟ ପ୍ରତି ସଜାଗ। ତୁଳା ରାଶି, ଆର୍ଥିକ ପରିସ୍ଥିତି ଅନୁକୂଳ ରହିବ। ଭଲ ଜାଗାରେ ନିବେଶ କରିପାରନ୍ତି। ବ୍ୟବସାୟରେ ସ୍ଥାନାନ୍ତରଣ କରିବାକୁ ଚାହୁଁଥିଲେ ପ୍ରଥମେ ଭଲ ଜାଗା ଦେଖି ନିଷ୍ପତ୍ତି ନିଅନ୍ତୁ। କର୍ମଜୀବୀ ମହିଳାଙ୍କ ଲାଗି ସମୟ ବହୁତ ଭଲ। ଉଚ୍ଚ ପଦ ପ୍ରାପ୍ତ କରିବାର ଇଚ୍ଛା ଜାଗ୍ରତ ହେବ। ରାଜନୀତିଜ୍ଞଙ୍କର ସମାଜରେ ପ୍ରଭାବ କମ୍ ରହିବ। କଳା ସାହିତ୍ୟ ଲୋକଙ୍କ ଲାଗି ସମୟ ଭଲ। ନିଜ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ପୂରା ସୁଯୋଗ ପାଇବେ। ପରିବାରରେ ସମସ୍ତେ ସୁଖୀ ରହିବେ। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଅନୁକୂଳ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଛା ରାଶି, ଅଚାନକ ଅର୍ଥ ଆସିବ। ବ୍ୟକ୍ତିଗତ ଜୀବନରେ ଦାୟିତ୍ୱ ବଢ଼ିପାରେ। ବ୍ୟବସାୟରେ ଡିଲ୍ କରିବା ପୂର୍ବରୁ ସବୁକିଛି ଭଲ ଭାବେ ଯାଞ୍ଚ କରି ନେବାର ଆବଶ୍ୟକତା ରହିଛି। ଅଫିସ କାମରେ ଦୂର ସ୍ଥାନକୁ ଯିବେ। ବାଣୀ ଓ ବ୍ୟବହାରରେ ସଂଯମ ରଖନ୍ତୁ। ରାଜନୀତି କ୍ଷେତ୍ରରେ ଲୋକଙ୍କ ଲାଗି ସମୟ ଭଲ। ଜନତାଙ୍କ ମଧ୍ୟରେ ମାନ ସମ୍ମାନ ବଢ଼ିବ। ବିବାହିତ ଜୀବନସାଥୀଙ୍କୁ ଅଧିକ ସମୟ ଦେବେ। ପ୍ରେମୀ ଯୁଗଳଙ୍କ ସମ୍ବନ୍ଧରେ ମଧୁରତା ଆସିବ। ଛାତ୍ରଛାତ୍ରୀ ବାକି ଥିବା କାମ ସହପାଠୀଙ୍କ ସାହାଯ୍ୟରେ ପୂରା କରିନେବେ। ସ୍ୱାସ୍ଥ୍ୟ ଓ ଶକ୍ତି ବୃଦ୍ଧି ଲାଗି ଉଚିତ ପଦକ୍ଷେପ ନେବେ। ଧନୁ ରାଶି, ଜୀବନ ଭଲ ଢଙ୍ଗରେ ଜିଇଁବା ପାଇଁ ପ୍ରୟାସ କରିବେ। ପୂର୍ବରୁ କରିଆସୁଥିବା କାମ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ଜମି ଓ ଭବନରେ ନିବେଶ ପାଇଁ ଭାବିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ଲୋକ ସକାରାତ୍ମକ ମାନସିକତା ରଖନ୍ତୁ। ଅଭାବୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଭାଗ୍ୟର ଦ୍ୱାର ଖୋଲିବ। ପାରିବାରିକ ଜୀବନ ଭଲ ରହିବ। ଘରେ କୌଣସି ଧର୍ମାନୁଷ୍ଠାନ ହୋଇପାରେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ଜୀବନରେ ନୂଆ ଖୁସି ଆସିବ। ବିଦ୍ୟାର୍ଥୀ ନିଜ ପାଠପଢ଼ାରେ ଅଧିକ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ମକର ରାଶି, ପେସାଦାର ବ୍ୟବସାୟୀଙ୍କ ଲାଗି ସମୟ ଭଲ। କୌଣସି କ୍ଷେତ୍ରରେ ନିବେଶ କରିବେ। ଚାକିରିରେ ଭଲ କାମ କରିବେ। ଅଧ୍ୟାପକଙ୍କୁ କୌଣସି କଲେଜରେ ଅଧ୍ୟାପନା ଲାଗି ପ୍ରସ୍ତାବ ଆସିପାରେ। ରାଜନୈତିକ ନେତ୍ରୀଙ୍କ ସାମ୍ନାକୁ ନୂଆ ଆହ୍ୱାନ ଆସିବ। ଭଲ ହେବ। ଅନ୍ୟମାନଙ୍କ କଥା ଶୁଣନ୍ତୁ, ହେଲେ ନିଜ ବୁଦ୍ଧି ବିବେକର କାମ କରନ୍ତୁ। ବୟସ୍କ ଲୋକ ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। ଜମି ବଦଳ ନାମାରେ ଆପଣଙ୍କୁ ଲାଭ ହେବ। ପାରିବାରିକ ସୁଖ ସଂଯୋଗ ରହିଛି। ଛାତ୍ରଛାତ୍ରୀଙ୍କ ଲେଖାପଢ଼ାରେ ମନ ଲାଗିବ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କୁମ୍ଭ ରାଶି, ପ୍ରୟାସରେ ଆପଣଙ୍କୁ ସଫଳତା ମିଳିବ। ଆୟ ରାସ୍ତାରେ ଲାଗି ରହିଥିବା ବାଧା ଦୂର ହେବ। ଜମି ବ୍ୟବସାୟୀଙ୍କ ଲାଗି ସମୟ ସୁରୁଖୁରୁ ହେବ। ଅଫିସରେ କିଛି ଲୋକ ଆପଣଙ୍କୁ ବିଚାରରେ ସହମତ ହେବେ ନାହିଁ। ରାଜନୀତିକ ନେତା ଆରାମ ଲାଗି କମ୍ ସମୟ ପାଇବେ। ପାରିବାରିକ ବାତାବରଣ ସକାରାତ୍ମକ ରହିବ। ଦାମ୍ପତ୍ୟ ସମ୍ବନ୍ଧରେ ନୂତନତ୍ୱ ଆସିବ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ଭଲ ଜାଗାକୁ ବୁଲିବାକୁ ଯିବେ। ଛାତ୍ର କୌଣସି କାମ ପାଇଁ ବାପାଙ୍କର ସାହାଯ୍ୟ ନେବେ। ସ୍ୱାସ୍ଥ୍ୟ ଲାଭ ପାଇଁ ପ୍ରତିଦିନ ଯୋଗାସନ ଓ ପ୍ରାତଃ ଭ୍ରମଣ। ମୀନ ରାଶି, ପରିସ୍ଥିତି ପୂର୍ବାପେକ୍ଷା ଭଲ ହେବ। ବ୍ୟବସାୟରେ ଲାଭ ଆଣିଦେବା ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଇଞ୍ଜିନିୟରଙ୍କର ପଦୋନ୍ନତି ହୋଇପାରେ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନେ ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିବେ। କଳା ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ସମୟ ଭଲ। ନୂଆ ଗାଡ଼ି କିଣିବା ଲାଗି ମନସ୍ଥ କରିବେ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ବୟସ୍କ ବ୍ୟକ୍ତିମାନେ କୌଣସି ଧାର୍ମିକ ସତ୍ସଙ୍ଗକୁ ଯିବେ। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ସମ୍ବନ୍ଧରେ ମଧୁରତା ବୃଦ୍ଧି ହେବ। ବିଦ୍ୟାର୍ଥୀଙ୍କୁ ପରିଶ୍ରମରେ ଭଲ ପରିଣାମ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ।